ନମସ୍କାର, ମୁଁ ସିମି ଆପଣମାନଙ୍କ ପାଇଁ ଆଣିଛି ଆଜି ସନ୍ତୁଳାର ରେସିପି। ଯେମିତିକି ଏବେ କାର୍ତ୍ତିକ ମାସ ଆଉ ପରିବା ବହୁତ ରେଟ୍। ମୁଁ ଆଜି ଆପଣଙ୍କୁ ଶିଖେଇବି ଆପଣଙ୍କ ଘରେ ଯେତିକି ବି ପରିବା ଅଛି, ସେଥିରେ ଆପଣ କେମିତି ସନ୍ତୁଳା ବନେଇ ପାରିବେ। ଏବେ ଡେରି ନକରି ଚାଲନ୍ତୁ, ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କ ଘରେ ଯାହା ବି ପରିବା ଅଛି, ଏଇଭଳି ଛୋଟ ଛୋଟ ପିସ୍ କରିନେବେ। ମୁଁ ଏଠି ଆଳୁ, ପୋଟଳ, କାଙ୍କଡ଼, ଅମୃତଭଣ୍ଡା ଆଉ ବନ୍ଧାକୋବିକୁ ନେଇ ସନ୍ତୁଳା ବନାଉଛି। ତ ପ୍ରଥମେ ସବୁ ପରିବାକୁ ଧୋଇ ଏଇଭଳି ଥାଳିକୁ ଛାଣି ନେବେ। ତ ଏଠି ମୁଁ ସବୁ ପରିବାକୁ କାଢ଼ି ନେଇଛି। ଏବେ ଆମେ ଗ୍ୟାସ୍ରେ କଢ଼େଇ ବସାଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଆମେ ଏବେ କଢ଼େଇରେ ତେଲ ଆଡ଼୍ କରିବା। ତେଲ ଟିକେ ଗରମ ହେଲେ ସେଥିରେ ଥିବା ପରିବାକୁ ଆଡ଼୍ କରିନେବେ। ଏବେ ଆପଣ ନେଇଥିବା ପରିବା କ୍ୱାଣ୍ଟିଟି ଅନୁସାରେ ଲୁଣ ଆଉ ହଳଦୀ ଆଡ଼୍ କରି ତାକୁ ଭଲରେ ଗୋଳେଇ ନେବେ। ଏବେ ଭଲରେ ଏପଟ ସେପଟ କଲା ପରେ ଆମେ ତାକୁ କଭର୍ କରିନେବା। କଭର୍ କଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି 2 ମିନିଟ୍ ଯାଏଁ ଏମିତି ଛାଡ଼ିଦେବା। ଏବେ 2 ମିନିଟ୍ ପରେ ଆମେ କଭର୍ ଖୋଲି ଦେଖିବା। ଯଦି ପରିବାରୁ ପାଣି ବାହାରିଛି, ତାହେଲେ ଏମିତି ଆମେ ତାକୁ ଭାଜୁଥିବା ଯେପର୍ଯ୍ୟନ୍ତ ପାଣି ଶୁଖି ନଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି କିଛି ସେକେଣ୍ଡ ଗ୍ୟାପ୍ରେ ଆମେ ଏଇଭଳି ପରିବାକୁ ଭାଜିବା, ଯେପର୍ଯ୍ୟନ୍ତ ପରିବା ପୁରା ପାଣି ମରା ହେଇନଯାଇଛି। ଏବେ ଦେଖନ୍ତୁ, ପରିବା ସବୁ ଭଲରେ ଭାଜି ହେଇଗଲାଣି। ତ ଆମେ ଏଥିରେ କିଛି ପାଣି ଆଡ଼୍ କରିବା। ଏବେ ପାଣି ଆଡ଼୍ କରିସାରିଲା ପରେ ଏକୁ ଟିକେ ଏପଟ ସେପଟ କରି କଭର୍ କରିନେବା ଆଉ 5 ମିନିଟ୍ ତାକୁ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ପରିବା ସିଝିବା ଭିତରେ ଆମେ ଏଠି କିଛି ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି ନେବା। ରସୁଣକୁ ମୁଁ ଏଠି ପୁରା ଚୋପା ଛଡ଼େଇ ନେଇଛି। ଆପଣ ଯଦି ଅଧିକା ରାଗ ଖାଇବେ, ତାହେଲେ ଅଧିକା କଞ୍ଚା ଲଙ୍କା ନେବେ। ଏବେ 5 ମିନିଟ୍ ପରେ ଆମେ କଭର୍ ଖୋଲି ଦେଖିବା ପରିବା ସିଝିଛି କି ନାହିଁ। ଆମେ ଯେକୌଣସି ପରିବା ହେଉ, ତାକୁ ଏଇଭଳି ଚେକ୍ କରିନେବା ସିଝିଛି କି ନାହିଁ। ଏଇଭଳି ପରିବାକୁ ଗୋଟେ ଜାଗାରେ କାଢ଼ି ନେଇ ତାକୁ ଆଉ ଟିକେ ଚାପିଦେବି। ଏବେ ସିଝାଇଥିବା ପରିବାକୁ ଆମେ ଛୁଙ୍କ ଦେବା। ସେଥିପାଇଁ ଗ୍ୟାସ୍ରେ ତେଲ ଗରମ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖନ୍ତୁ। ଏବେ ତେଲ ଗରମ ହେଲେ ସେଥିରେ ଆମେ ଫୁଟଣ ଆଉ ଭୃଷୁଙ୍ଗା ପତ୍ର ପକାଇ ଟିକେ ସମୟ ଭାଜି ନେବା। ଫୁଟଣ ଆଉ ଭୃଷୁଙ୍ଗା ପତ୍ର ଭଲରେ ଭାଜି ହେଇଗଲେ ଆମେ ଏଥିରେ ଛେଚିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିବା। ରସୁଣ କଞ୍ଚା ଲଙ୍କା ଆଡ଼୍ କଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ଆଉ ଟିକେ ଭାଜି ହେଇଗଲେ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇ ଆଉ ଟିକେ ଭାଜି ନେବା। ଏଠି ଦେଖନ୍ତୁ, ରସୁଣ, କଞ୍ଚା ଲଙ୍କା ଆଉ ଆମେ ଯେଉଁ ଗୁଣ୍ଡ ମସଲା ଦେଇଛନ୍ତି, ସବୁ ଭଲରେ ଭାଜି ହେଇଗଲାଣି। ଏବେ ଆମେ ସିଝେଇଥିବା ପରିବାକୁ ଏଥିରେ ଆଡ଼୍ କରିନେବା। ସିଝେଇଥିବା ପରିବାକୁ ଆଡ଼୍ କରିସାରିଲା ପରେ ଆମେ ପରିବାକୁ ମସଲା ସହିତ ଟିକେ ମିଶାଇ ନେବା। ଏଇଭଳି ପିଠା ଖଡ଼ିକାରେ ଆପଣ ପରିବାକୁ ଟିକେ ଏପଟ ସେପଟ କରିନେବେ ଆଉ ହାଇ ଫ୍ଲେମ୍ ରଖି ଏକୁ ଟିକେ ସମୟ ଫୁଟିବାକୁ ଛାଡ଼ିଦେବେ। ଏବେ ସନ୍ତୁଳା ଫୁଟିଗଲାଣି ଆଉ ଏଥିରୁ ବଢ଼ିଆ ବାସ୍ନା ବି ଆସିଲାଣି। ତ ଆମ ସନ୍ତୁଳା ଏବେ ରେଡ଼ି। ଏଭଳି ଷ୍ଟାଇଲରେ ସନ୍ତୁଳା ବନାନ୍ତୁ ଆଉ ଖାଆନ୍ତୁ। ଯଦି ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଗୋଟେ ରେସିପି ସହିତ। Bye bye, take care.